ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ମୁଁ ଯେଉଁ ଆରମ୍ଭ କରିଥିଲି, ଆପଣଙ୍କ ସହିତ ଯେଉଁ ଚିତ୍ର ସେୟାର କରିଥିଲି, ମୋର ଯେଉଁ 16 ଦିଶା କଥା କହିଥିଲି, 16 ଦିଶା ବା 32 ଦିଶାର ଯେଉଁ ନିର୍ଣ୍ଣୟ ଆମେ ନେଇଥିଲେ ବା ଯେଉଁ ବାବଦରେ ଆମେ ଆଲୋଚନା କରି ଆସିଥିଲେ, ସେ 16 ଦିଶା ମଧ୍ୟରୁ ମୁଁ ଆପଣମାନଙ୍କୁ ଉତ୍ତରରୁ ନେଇକି ଦକ୍ଷିଣ ଦିଗ ପର୍ଯ୍ୟନ୍ତ ସମସ୍ତ ଦିଗର ତାର ଯେଉଁ ପରିସୀମା ରହିଛି, କେତେ ଡିଗ୍ରୀରୁ କେତେ ଡିଗ୍ରୀ ଏବଂ ତାର ଗୁଣଧର୍ମ କ'ଣ, ତାର ତତ୍ତ୍ୱ କ'ଣ ବା ସେ ଜାଗାରେ ଆମେ କ'ଣ କରିବାର ଆବଶ୍ୟକତା, ସେ ବାବଦରେ ଆମେ ସଂକ୍ଷିପ୍ତ ଭାବରେ ଆମେ କଥାବାର୍ତ୍ତା ହେଇସାରିଛନ୍ତି। ତ ବର୍ତ୍ତମାନ ଆମର ଦକ୍ଷିଣରୁ ନେଇକି ପୁଣି ଉତ୍ତର ଦିଗ ପର୍ଯ୍ୟନ୍ତ ଯେଉଁ ଆଉ ଯେଉଁ ଆଠଟି ପାର୍ଟ ରହିଲା, ସେ ବାବଦରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତ ଦକ୍ଷିଣ ଦିଗର ପରବର୍ତ୍ତୀ ଡିରେକ୍ସନ୍ ହେଉଛି ଆପଣଙ୍କର ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, SSW ବୋଲିକି ଆମେ ଯାହାକୁ ସର୍ଟକଟ୍ରେ କହିଥାଉ। ତ SSW ହେଉଛି ଆମର ଡିସ୍ପୋଜାଲର ଜୋନ୍। ପ୍ରାୟତଃ ଆମେ SSWରେ ଗୋଟେ ଘରରେ ପାଇଖାନା କିମ୍ବା ସେଇ ରିଲେଟେଡ୍ ଜିନିଷ ତିଆରି କରିବା ପାଇଁ କହିଥାଉ। ଯେମିତି ମୁଁ ୟାର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ ଆମେ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଡିରେକ୍ସନ୍ କଥା ଆମେ ଆଲୋଚନା କରୁଥିଲେ, ତ ସେତେବେଳେ ମଧ୍ୟ ମୁଁ ଏଇ ଜୋନ୍ଟିର ନାଁ ନେଇଥିଲି ଯେ ଆମେ ସାଧାରଣ ଭାବରେ ଏଇ ଜାଗାରେ ଟଏଲେଟ୍ ସିଟ୍ ତିଆରି କରିବା ପାଇଁ କହିଥାଉ। କିନ୍ତୁ ତା ଦେହରେ ମଧ୍ୟ ଆମକୁ ବେଳେବେଳେ ନିର୍ଣ୍ଣୟ ନେବାକୁ ପଡ଼େ। ଯଦି ଆପଣ କୌଣସି ଆକ୍ଟିଂ ରିଲେଟେଡ୍ କାମ କରୁଛନ୍ତି ବା ଆକ୍ଟର ହେଇଛନ୍ତି, କଳା ଯଦି ଆପଣଙ୍କର ପ୍ରଫେସନ୍ ହେଇଥାଏ, ତାହେଲେ ଆମେ କେବେ ହେଲେ SSWରେ ଆପଣଙ୍କର ଟଏଲେଟ୍ କରିପାରିବା ନାହିଁ। ତା ଦ୍ୱାରା ମଧ୍ୟ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା ଅଛି। କିନ୍ତୁ ସାଧାରଣ ଭାବରେ ଯଦି ଆମେ ଦେଖିବା, ତେବେ ଆପଣଙ୍କର SSWରେ ଆମେ ପାଇଖାନା ଘର ତିଆରି କଲେ କୌଣସି ପ୍ରକାରର ଅସୁବିଧା ନାହିଁ। ଇନଫ୍ୟାକ୍ଟ ଆମେ ସେଇ ଜାଗାରେ ତିଆରି କରିବାର ଆବଶ୍ୟକତା ଅଛି ମଧ୍ୟ। SSWରେ ପାଇଖାନା ତିଆରି କରିଥାଉ, କାହିଁକି ନା ଏ ଜୋନ୍ଟି ହେଉଛି ଆପଣଙ୍କର ଡିସ୍ପୋଜାଲର ଜୋନ୍। ଆପଣ ଯେକୌଣସି ଜିନିଷ ଡିସ୍ପୋଜ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲାଇଫରୁ, ଆପଣ ସେଇ ଜୋନ୍ରେ ବ୍ୟବହାର କରିପାରିବେ। ଯେମିତିକି ଧରନ୍ତୁ ୟାକୁ, ୟାର ଗୋଟେ ପଜିଟିଭ୍ ଇମ୍ପାକ୍ଟ, ଆମେ ପଜିଟିଭ୍ ସେନ୍ସରେ ବି ବେଳେବେଳେ ନେଇକି କିଛି କାମ କରିବାକୁ ପଡ଼େ। ଧରନ୍ତୁ କୌଣସି ବ୍ୟକ୍ତି, ସେ କୌଣସି ଜିନିଷରେ ଆଡ଼ିକ୍ଟେଡ଼, ନିଶାରେ ହେଲା କିମ୍ବା ଆଉ କିଛି ଜିନିଷରେ, ତ ଆଡ଼ିକ୍ସନ୍ ଯେଉଁଥିରେ ଅଛି, ଆଡ଼ିକ୍ସନ୍ରୁ ଆପଣଙ୍କୁ ନିବୃତ୍ତ କରିବା ପାଇଁକି ଆମେ ଯଦି ଭାବି ନିଅନ୍ତୁ, ସପୋଜ ଆମେ ଯଦି ଗୋଟେ ନିଶାର କଥା ଚିନ୍ତା କରିବା, ଯଦି ଗୋଟେ ପର୍ଟିକୁଲାର ନିଶା ବ୍ୟବହାର କରୁଛନ୍ତି ବା ସେଥିପ୍ରତି ସେ ଆଡ଼ିକ୍ଟେଡ଼, ତାହେଲେ ଆମେ ଯଦି ଘରର SSW direction ଯେଉଁଠି, ସେଇ ଜାଗାରେ ଯଦି ନେଇକି ତାଙ୍କ ଆଡ଼ିକ୍ଟେଡ଼ ଜିନିଷଟିକୁ ରଖିଦିଅନ୍ତି, ତେବେ ଧୀରେ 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 ସେ ଆଡ଼ିକ୍ସନ୍ରୁ ସେ ନିଜକୁ ନିବୃତ୍ତ କରେଇ ନେବେ। ଯଦି ଆମେ କୌଣସି ଆଡ଼ିକ୍ସନ୍ର କଥାକୁ ଯଦି ଆମେ ଏକ୍ଜାମ୍ପଲ୍ ପାଇଁ ନେବା, ଧରନ୍ତୁ କୌଣସି ଲୋକ ଗୋଟେ ସିଗାରେଟ୍ ପ୍ରତି ଆଡ଼ିକ୍ସନ୍ ଅଛି ତାଙ୍କର, ଚେନ୍ ସ୍ମୋକର ଜଣେ, ସେ ବହୁତ ସିଗାରେଟ୍ ବହୁତ ପିଉଛନ୍ତି ବା ସିଗାରେଟ୍ ପ୍ରତି ତାଙ୍କର ଆକର୍ଷଣ ରହିଛି ବା ଆଡ଼ିକ୍ସନ୍ ରହିଛି। ତ ଯଦି ତାଙ୍କ ଘରର ଯେଉଁ SSW zone ରହିଛି, SSWରେ ଆମେ ଯଦି ନେଇକି ସିଗାରେଟ୍ର ପ୍ୟାକେଟ୍ ସଦାବେଳେ ପାଇଁ ରଖୁଛନ୍ତି, ଖାଲି ପ୍ୟାକେଟ୍ ବି ହେଉନା କାହିଁକି, ଭରା ହୁଆ ପ୍ୟାକେଟ୍ ହେଲେ ତ ଭଲ, କିନ୍ତୁ ଯଦି ଖାଲି ପ୍ୟାକେଟ୍ ବି ଅଛି, ତାହେଲେ ଖାଲି ପ୍ୟାକେଟ୍ ବି ଯଦି ନେଇକି ଆମେ ସେଇ ଜାଗାରେ ରଖି ଦେଉଛନ୍ତି, ତାହେଲେ ଧୀରେ ଧୀରେ ସେ ସେ ଆଡ଼ିକ୍ସନ୍ରୁ ନିଜକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବେ। ତାର ଅସର ତାଙ୍କ ଉପରେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ, ଆପଣଙ୍କର ସେ ଆଡ଼ିକ୍ସନ୍ରୁ ମଧ୍ୟ ମୁକ୍ତି ପାଇଯିବେ। ତ ଆମେ ସେଇ ରିଲେଟେଡ୍ ଯେମିତି ଯେତେ ପ୍ରକାରର ଆଡ଼ିକ୍ସନ୍ ରହିଛି, ଯଦି ଆଡ଼ିକ୍ସନ୍ରୁ ଆମେ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି ବା ଆଡ଼ିକ୍ସନ୍ ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏଇ SSW ଜୋନ୍କୁ ହିଁ ବ୍ୟବହାର କରିଥାଉ। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେକୌଣସି ଏଇ ଯେଉଁ ରିମେଡ଼ିଆଲ ପାର୍ଟ ଆମେ କରିବା ଆମର ନିଜର ଘରେ ବା ଆମର ବାସ୍ତୁର ଉପଚାର ଯଦି ଆମେ କିଛି କରୁଛନ୍ତି, ତା ପୂର୍ବରୁ ଆମର ଘର ବାଲାନ୍ସିଂ ହେଇଥିବା ଦରକାର। ଯେମିତି ଆପଣଙ୍କୁ ଆଗରୁ କହିସାରିଛି ଯେ ବାଲାନ୍ସିଂ କେମିତି ହେଇଥାଏ, ପଞ୍ଚତତ୍ଵର କେମିତି ତାରତମ୍ୟ ରଖିକି ଆମକୁ କାମ କରିବାକୁ ପଡ଼େ, ତାକୁ ମାଇଣ୍ଡ ଭିତରେ ରଖି ଆମେ ପଞ୍ଚତତ୍ଵ ହିସାବରେ ଆମର ଘରର ଷ୍ଟ୍ରକ୍ଚର ବନେଇବା ଦରକାର ବା ସେଇ ହିସାବରେ ଆମେ ରଙ୍ଗ ମ୍ୟାନେଜମେଣ୍ଟ କରିବା ଦରକାର। ପଞ୍ଚତତ୍ଵକୁ ଯଦି ଆପଣ ବାଲାନ୍ସ କରିସାରିଛନ୍ତି, ତାପରେ ଯଦି ଆପଣ ଏଇ ରିମେଡ଼ିଆଲ ପାର୍ଟ କରନ୍ତି, ତାହେଲେ ଯାଇକି ଆପଣଙ୍କୁ ଏଥିରୁ ଶୁଭ ଫଳ ମିଳିବ। ସାଧାରଣ ଭାବରେ ଆମେ ଯଦି ଦେଖିବା, SSW ହେଉଛି ଜୋନ୍ ଅଫ୍ ଡିସ୍ପୋଜାଲ। ତ ଏ ଜାଗାରେ ଡିସ୍ପୋଜ ରିଲେଟେଡ୍ କାର୍ଯ୍ୟକ୍ରମ ଆମେ କରିଥାଉ। ଆଉ ଯଦି କିଛି ଜିନିଷରୁ ନିବୃତ୍ତ ରହିବା ପାଇଁ ଆମେ ଚାହିଁଥାଉ, ତାହେଲେ ଏଇ ଜାଗାରେ ଆମେ ଯଦି ଉପଚାର କରିଥାଉ, ତାହେଲେ ତା ଦେହରୁ ଶୁଭ ଫଳ ମିଳିଥାଏ। ବାକି ଏ ଦିଗରେ ବେଡରୁମ୍ କସ୍ମିନ୍ କାଳେ କରିବା କଥା ନୁହେଁ। ଦୈବାତ ଯଦି ବି ଆପଣଙ୍କର ଘରରେ ବେଡରୁମ୍ ଭିତରେ ଯଦି SSW zone ଥାଏ, ତାହେଲେ ଆଟଲିଷ୍ଟ ଚେଷ୍ଟା କରନ୍ତୁ ଆପଣଙ୍କର ଖଟଟିକୁ ଏଇ SSW ଜୋନ୍ରୁ ବାହାର କରିକି ଅଲଗା ଜାଗାରେ ରଖିବା ପାଇଁକି। ନଚେତ୍ ଏଇ ଜାଗାରେ ଯିଏ ଶୋଉଛନ୍ତି, ତାଙ୍କର ଶାରୀରିକ କ୍ଲେଶ ନିଶ୍ଚିତ ଭାବରେ ଲାଗି ରହିବ। ତେଣୁ ଏଇ ଜାଗାଟିକୁ ଆଭଏଡ଼ କରିବା ଦରକାର। ଏଇ ଜାଗାରେ ଶୋଇବାଟା ଉଚିତ ନୁହେଁ। ଆପଣ ବେଡ଼ଟିକୁ ଅନ୍ୟ ଜାଗାରେ ପକାନ୍ତୁ। ଚେଷ୍ଟା କରନ୍ତୁ ସଦାବେଳେ ପାଇଁ ଏଇ ଜୋନ୍ଟିକୁ ଆଭଏଡ଼ କରିବା ପାଇଁ ଶୋଇଲା ବେଳେ। ଏଇ ଯେଉଁ ଜୋନ୍ଟି SSW ବା ଯାହାକୁ ଆମେ ଡିସ୍ପୋଜାଲ ବୋଲି କହିଥାଉ, ସାଉଥ ଅଫ୍ ସାଉଥ ୱେଷ୍ଟର ଜୋନ୍, ସେ ଜୋନ୍ଟି ଆପଣଙ୍କର ଆରମ୍ଭ ହୋଇଥାଏ 191.25ରୁ ଅପ୍ ଟୁ ଆନଦର 22.5 ଡିଗ୍ରୀ। ତା ଅର୍ଥ 213 ଡିଗ୍ରୀ, 213.75 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା ପରିବ୍ୟାପ୍ତ ହୋଇଥାଏ। ତେଣୁ ଆପଣ ନିଜ ଘରରେ ଯଦି ଗ୍ରିଡ୍ ମ୍ୟାପ୍ ବନେଇ ସାରିଲା ପରେ ଦେଖିବେ, ତ ଏଇ ଜାଗା ପର୍ଟିକୁଲାରଲି ଏଇଟା ଡିସ୍ପୋଜାଲ ଜୋନ୍ ବୋଲି ହୋଇଥାଏ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରେଇ ନାହାନ୍ତି, ତେବେ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।